ବିନା କାରଣରେ ଶ୍ରମିକ ଛଟେଇ ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା କମ୍ପାନୀ ଶ୍ରମିକଙ୍କ ପ୍ରତି କରୁଛି ଅତ୍ୟାଚାର, ବିନା କାରଣରେ କରୁଛି ଛଟେଇ, ଏନେଇ ଅଭିଯୋଗ ଆଣିଛନ୍ତି ପାରାଦ୍ୱୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ସୁଧାକର ମନ୍ତ୍ରେ। ଶ୍ରମିକମାନେ ତାଙ୍କର ନ୍ୟାର୍ଯ୍ୟ ଅଧିକାର ପାଇବା ପାଇଁ ୟୁନିୟନରେ ଯୋଗଦେଲେ କମ୍ପାନୀ ସେମାନଙ୍କୁ ଛଟେଇ କରୁଥିବା ସେ କହିଛନ୍ତି। ସୂଚନା ମୁତାବକ ପାରାଦ୍ୱୀପ ବନ୍ଦର ଅଧୀନରେ ଷ୍ଟିବିଲ୍ ଡରିଂ କରୁଥିବା ଜେଏମ୍ ବକ୍ସି କମ୍ପାନୀର ଉପଠିକାଦାର ଭାବରେ କାର୍ଯ୍ୟ କରୁଥିବା ରାଜ ଏଣ୍ଟରପ୍ରାଇଜେସ୍ରେ କାର୍ଯ୍ୟ ଥିବା କାର୍ଯ୍ୟରତ ଦୁଇ ଶ୍ରମିକଙ୍କୁ ଆକ୍ରମଣକ ଭାବରେ ଛଟେଇ କରାଯାଇଛି। କାରଣ ଗତ କିଛି ଦିନ ପୂର୍ବରୁ ଏହି ଶ୍ରମିକମାନେ ସଭ୍ୟ ଭାବରେ ଯୋଗ ଦେଇଥିବା ୟୁନିୟନ ଶ୍ରମିକମାନଙ୍କ ନ୍ୟାର୍ଯ୍ୟ ଅଧିକାର ପାଇଁ କମ୍ପାନୀକୁ ଏକ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିଷୟରେ ଭୁବନେଶ୍ୱରସ୍ଥିତ କେନ୍ଦ୍ରୀୟ ଶ୍ରମ ବିଭାଗ ଅବଗତ କରାଯାଇଥିଲା। ଶ୍ରମ ବିଭାଗ ଏନେଇ ଆଲୋଚନା ଡାକିଥିବା ବେଳେ ଆକ୍ରୋଶମୂଳକ ଭାବରେ କମ୍ପାନୀ ଏଭଳି କରିଥିବା ନେଇ ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟପଟେ କମ୍ପାନୀକୁ ଛଟେଇ ହୋଇଥିବା ଶ୍ରମିକ ହୁଅନ୍ତୁ କିମ୍ବା ୟୁନିୟନ ବାରମ୍ବାର କାରଣ ଦର୍ଶାଇବା ପାଇଁ ଚିଠି କଲେ ମଧ୍ୟ କିଛି ଉତ୍ତର ମିଳୁନଥିବା ୟୁନିୟନ ପକ୍ଷରୁ କୁହାଯାଇଥିବା ବେଳେ ଯଦି ଆଗାମୀ 15 ତାରିଖ ମଧ୍ୟରେ ଏହି ସମସ୍ୟାର କୌଣସି ସମାଧାନ ନ ହୁଏ ତେବେ ଶ୍ରମିକମାନେ କୌଣସି ମୁହୂର୍ତ୍ତରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ୟୁନିୟନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।